अवसहित शिक्षाविद माने मध्ये अछंती छात्र छात्री माने अछंती प्लस 2 को नै जो द्वंद्व रहउछि जे एग्जाम त करा जाय नै हम सहित दीप्तिमय पढियारी अछंती छात्री दीप्तिमय बड प्रश्न हला जे म आपन टू जानबा को चाहबे आपन प्रिपरेशन जेहेतु करथले प्लस 2 एग्जाम पई कि केमते थिला आपन को प्रिपरेशन खास कर के पढा पढी केमती चली थिला आपन त आमे जानचो जे कॉलेज त बन्द थिला पढा पढी केम चलथला एवं एग्जाम को जाउछ जे सीबीएसई रे इंटरनल एग्जाम करा जायथला प्री टेस्ट करा जाउथला आपन को एग्जाम सेमते किछि करा जायथला ना एग्जाम रो कोनोसी प्रश्न ही नथिला कारण एग्जाम केबे हेई नथिला ଦେଖନ୍ତୁ ଯେତେବେଳେ ଆମର ଯୁକ୍ତ 2 ଦ୍ୱିତୀୟ ବର୍ଷ ଆରମ୍ଭ ହେଲା ଆରମ୍ଭରୁ ହିଁ ମାର୍ଚ୍ଚ ମାସରୁ 2020 ରୁ ହିଁ ଆମର କରୋନାର ପ୍ରଥମ ଲହରଟି ଆରମ୍ଭ ହୋଇଗଲା ପୁରା ଦୀର୍ଘ 8 ମାସ 9 ମାସ ଧରି ଯେତେବେଳେ କଲେଜ ବନ୍ଦ ରହିଲା ତା ଭିତରେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଲକଡାଉନ ଚାଲିଲା ତ ତା ଭିତରେ କ'ଣ ହେଇଥିଲା ନା ଆମେ ନା କୋଚିଂ କଲେଜ ତ ବନ୍ଦ ରହୁଛି ତ ଗୋଟେ ମାତ୍ର ଆମ ପାଖରେ ଉପାୟ ଥିଲା କୋଚିଂ ସେଣ୍ଟର ତ କୋଚିଂ ସେଣ୍ଟର ମଧ୍ୟ ଅଫଲାଇନ୍ ସ୍ତରରେ ବନ୍ଦ ହେଇଗଲା ଯାହା ଅନଲାଇନ୍ କ୍ଲାସ ଉପରେ ଆମେ ଡିପେଣ୍ଡେଡ୍ ହେଇ ରହିଲୁ ସେଇ ବି ଯୋଉ ଅନଲାଇନ୍ କ୍ଲାସ ହେଲୁ ତା ମଧ୍ୟ କହିବାକୁ ଗଲେ ଅଧା ଦିନ ହୁଏ ଅଧା ଦିନ ହୁଏ ନାହିଁ ତାପରେ ଯେତେବେଳେ କଲେଜ ଆମର ଜାନୁଆରୀ 9 ତାରିଖ 8 ତାରିଖ ବେଳକୁ ଫିଟିଲା କଲେଜ ଖୋଲିବା ସମୟରେ ଯେତେବେଳେ କଲେଜ ଖୋଲିଲା ପିଲା ଯଦି କେତେବେଳେ ଆସୁଥାନ୍ତି ତ କେତେବେଳେ ଲେକ୍ଚର୍ସ ମାନେ ଆସନ୍ତି ନାହିଁ ତ କେତେବେଳେ ଲେକ୍ଚର୍ସ ମାନେ ଆସିଲେ କ୍ଲାସରୁମରେ ପିଲାଙ୍କୁ ନ ଦେଖିକି ପିଲାଙ୍କୁ ନ ପାଇ ସେମାନେ ମଧ୍ୟ ଫେରିଯାଆନ୍ତି ତ କହିବାକୁ ଗଲେ ଯୋଉ 2 ମାସ ମଧ୍ୟ କ୍ଲାସ ଭଲରେ ହବା କଥା ସେଇ 2 ମାସ ମଧ୍ୟ ଭଲରେ କ୍ଲାସ ହେଇପାରିଲା ନାହିଁ ଯାହା ଯୋଗୁଁ କୋର୍ସ ତ କମିଥିଲା ଯୋଉ ଅନୁସାରେ ପାଠ ଯେମିତି ପଢା ହେଇଥାନ୍ତା ଯେହେତୁ ଭଲରେ ପଢା ମଧ୍ୟ ହେଲା ନାହିଁ ପ୍ରିପାରେସନ କହିବାକୁ ଗଲେ ପୁରା ଯଦି ଆମେ ଶତକଡ଼ା 100 ଭାଗ ନେବା 100 ଭାଗରୁ ମାତ୍ର 10 ଭାଗ ଆମେ କରିପାରିଥିଲୁ ଭଲରେ ଠିକ୍ ଅଛି କମଳା ପ୍ରସାଦ ମହାପାତ୍ର ଅଛନ୍ତି ଶିକ୍ଷାବିତ୍ ଇଏ ଯାହା ଶୁଣୁଥିଲେ ଯେ ଦୀପ୍ତିମୟ ଯେଉଁ କଥା କହିଲେ ଯେ ଠିକ୍ ଭାବେ ପଢାପଢ଼ି ହୋଇନଥିଲା ସେପଟେ ସିବିଏସ୍ଇ ଭଳି କୌଣସି ପ୍ରି ଟେଷ୍ଟ ମଧ୍ୟ କରାଯାଇନଥିଲା କେମିତି ଯଦି ମୂଲ୍ୟାଙ୍କନ କୌଣସି ଆଧାରରେ ଏମାନଙ୍କର ହୁଏ ତେବେ କେମିତି କରାଯିବ ନାଇଁ ମୁଁ ତ ଜାଣିନି ଦୀପ୍ତିମୟ କୋଉ କଲେଜରେ ପଢୁଥିଲେ ମୋ ପାଖରେ ଯାହା ଖବର ଅଛି ଯୋଉ କଲେଜ ଗୁଡ଼ିକ ଖୋଲିଥିଲା ସବୁ କଲେଜ ଖୋଲିଥିଲା ଜାନୁଆରୀ ମାସରୁ ସେଠି ଛୁଟି ଗୁଡ଼ିକ ବାତିଲ ହେଇଥିଲା ଏବଂ ନିରବଚ୍ଛିନ୍ନ ଭାବେ କ୍ଲାସ ଚାଲିଥିଲା ପିଲାମାନେ ମଧ୍ୟ ଆସୁଥିଲେ ସାମାଜିକ ଦୂରତା ରଖୁଥିଲେ ମାସ୍କ ପିନ୍ଧୁଥିଲେ ସାନିଟାଇଜ୍ ହେଉଥିଲା ଏବଂ ଶିକ୍ଷକମାନେ ଅଧ୍ୟାପକମାନେ ଆସୁଥିଲେ ଛୁଟି ବାତିଲ ହେଇକିରି ନିରବଚ୍ଛିନ୍ନ ଭାବେ କ୍ଲାସ ଚାଲିଥିଲା ଏବଂ କୋର୍ସ ମୋ ମତରେ ବହୁତ ପ୍ରୋଗ୍ରେସ୍ ହେଇଛି ଦୀପ୍ତିମୟୀ କେଉଁ କଲେଜରେ ପଢ଼ୁଛନ୍ତି ମୁଁ ଜାଣିନି କିନ୍ତୁ ମୋର କହିବାର କଥା ପିଲାମାନେ ସେଇ ଯେଉଁ 3 ମାସ 2.5 ମାସ ଖଣ୍ଡେ କ୍ଲାସ ହେଲା ଜାନୁଆରୀ ପାଖରୁ ମାର୍ଚ୍ଚ ମାର୍ଚ୍ଚ ପର୍ଯ୍ୟନ୍ତ ବି ହେଇଛି 3 ମାସ ଧରନ୍ତୁ ହେଇଛି ସେ 3 ମାସରେ ନାଇଁ ଆପଣଙ୍କୁ ଯଥେଷ୍ଟ ତ ନୁହଁ ନା 3 ମାସ ଗୋଟେ 2 ବର୍ଷର ଗୋଟେ କୋର୍ସ ସିଲାବସ୍ ଦେଖିବା ଯଦି ସେ 3 ମାସ କ୍ଲାସ ତ ଯଥେଷ୍ଟ ନୁହଁ ତାପରେ ଅନଲାଇନ୍ କ୍ଲାସ କରାଯାଉଥିଲା ଆପଣ ଜାଣିଥିବେ ଯେ ଓଡ଼ିଶାର ଅନଲାଇନ୍ କ୍ଲାସର କୌଣସି ସୁବିଧା ସେମିତି ନାହିଁ ଉପାନ୍ତ ଅଞ୍ଚଳ କଥା କହିବା ଏଭଳି ସ୍ଥିତିରେ ମୂଲ୍ୟାଙ୍କନ କରାଯିବ ଆପଣ ଜାଣିଥିବେ ଯେ ଅନେକ ଅନଲାଇନ୍ ନୁହେଁ ନାଇଁ ନାଇଁ ମୋତେ ଶୁଣନ୍ତୁ ମୁଁ ଆସୁଛି ସେ ପଏଣ୍ଟ କୁହନ୍ତୁ ନାଇଁ ନାଇଁ ମୋତେ ଆଗ ଶୁଣନ୍ତୁ ଆପଣ ମୁଁ କ'ଣ କହୁଛି ଆପଣ କ'ଣ ଶୁଣିଲେଣି ପୁରାଟା ଶୁଣନ୍ତୁ ଓକେ କୁହନ୍ତୁ 3 ମାସ 90 ଦିନ କାଳ ନିରବଚ୍ଛିନ୍ନ ଭାବେ ହେଇଛି ମାନେ ଛୁଟି ଜମା ଶନିବାର ରବିବାର ବି ଛୁଟି ହେଇନି କୌଣସି ପବ୍ଲିକ୍ ହଲିଡେ ତାଙ୍କୁ ଦିଆ ହେଇନି ଆପଣଙ୍କର ଟୋଟାଲ ମାନେ 3 ମାସ ଯାକ ପୁରା ୟୁଟିଲାଇଜ୍ ହେଇଛି ଫୁଲ୍ ୟୁଟିଲାଇଜ୍ ହେଇଛି ଏବଂ ଠିକ୍ ସମୟରେ ପଢା ହେଇଛି ସେଇଟା ତ 100% ଆମେ କହିପାରିବାନି ମାନେ ସକ୍ସେସଫୁଲ୍ ହେଇଛି ବୋଲି କିନ୍ତୁ ମୁଁ କହିବି 60% କୋର୍ସ ପ୍ରାୟ କଭର ହେଇଯାଇଥିଲା ତାପରେ ପୁଣି ସେକେଣ୍ଡ ୱେଭ୍ ଆସିଗଲା କଲେଜ ବନ୍ଦ ହେଇଗଲା ତେଣୁ ମୋର କହିବାର କଥା 70% ଆମର ଯେଉଁ ସିଲାବସ୍ ଅଛି ସେଇ 70%ରୁ 60% ଭିତରୁ ବି କୋର୍ସ ମାନେ ଆପଣଙ୍କର କ୍ୱେଶ୍ଚିନ୍ ଆସିପାରିଥାନ୍ତା ଯଦି ଅଫଲାଇନ୍ ପରୀକ୍ଷା ହେଇଥାନ୍ତା କିନ୍ତୁ ବର୍ତ୍ତମାନ ତ ସେ ପ୍ରଶ୍ନ ଉଠୁନି ପରୀକ୍ଷା ବାତିଲ କରିବାକୁ ଆମେ ବାଧ୍ୟ ହେଲେ ବା ସରକାର ବାଧ୍ୟ ହେବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ଘୋଷଣା କରିବେ ତେଣୁ ଯଦି ସେଇ ପରିସ୍ଥିତି ଆସିଲା ବର୍ତ୍ତମାନ ଆକ୍ଚୁଆଲି ଚିନ୍ତା କରିବା କଥା କୋଉ ମାନଦଣ୍ଡରେ ପିଲାଙ୍କୁ ଜଜ୍ କରାଯିବ ଦୀପ୍ତିମୟଙ୍କର ଟେଷ୍ଟ ପରୀକ୍ଷା କାହିଁ ହେଇନି ମୁଁ ବୁଝିପାରୁନି ଟେଷ୍ଟ ପରୀକ୍ଷା ତ ହେଇଯିବା କଥା ଜାନୁଆରୀ ଫେବୃଆରୀ ମାସରେ ଟେଷ୍ଟ ପରୀକ୍ଷା ସେକେଣ୍ଡ ଇୟରର ହେଇଯିବା କଥା ଅନ୍ୟାନ୍ୟ କଲେଜରେ ମଧ୍ୟ କେତେକାଂଶ କଲେଜରେ ହେଇଯାଇଛି ଯଦି ନହେଲା ଏକାଦଶ ଶ୍ରେଣୀ ପରୀକ୍ଷା ତ ତାଙ୍କର ହେଇଥିବ ନା କ୍ଲାସ 11ର ଆନୁଆଲ ପରୀକ୍ଷା ତାଙ୍କର ହେଇଥିବ ତେଣୁ ସରକାର ଗୋଟେ କିଛି ନୀତି ନିର୍ଦ୍ଧାରଣ କରିବେ ସେଇଥିପାଇଁ ମାନସ ମନ୍ଥନ ଚାଲିଛି ଯେ କୋଉ ବେସିସ୍ରେ କୋଉ ପାରାମିଟରରେ କୋଉ ୟାର୍ଡଷ୍ଟିକ୍ରେ ପିଲାମାନଙ୍କୁ ଜଜ୍ କରାଯିବ କାହିଁକି ନା ସିବିଏସ୍ଇ ଭଳି ୟାଙ୍କର ତ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ସିଷ୍ଟମ୍ ନାହିଁ ୟାଙ୍କର କେବଳ ହୁଏ ଗୋଟେ ଟେଷ୍ଟ ପରୀକ୍ଷା ହୁଏ ଗୋଟେ ପ୍ରିଟେଷ୍ଟ ପରୀକ୍ଷା ହୁଏ ଆଉ ଗୋଟେ ଆନୁଆଲ ପରୀକ୍ଷା ହୁଏ ତେଣୁ ସେଇ ପ୍ରିଟେଷ୍ଟ ପରୀକ୍ଷା ହେଇନଥିବ ଟେଷ୍ଟ ପରୀକ୍ଷା ହେଇଛି ଏବଂ ଆନୁଆଲ ପରୀକ୍ଷା ଗୋଟେ ହେଇଛି ତେଣୁ ମୋତେ ଯାହା ଲାଗୁଛି ଏଇ 2ଟି ପରୀକ୍ଷାକୁ ମାନଦଣ୍ଡ ଭାବେ ନିର୍ଦ୍ଧାରଣ କରି ସରକାର ଗୋଟେ କିଛି
ସୂତ୍ର ବାହାର କରିବେ ଯାହାଦ୍ୱାରା କି ପିଲାମାନେ କୌଣସି ବାଟେ ନ୍ୟାୟ ପାଇବେ, ମାନେ ଅନ୍ୟାୟ ପିଲାମାନଙ୍କ ପ୍ରତି ହେବ ନାହିଁ, ଅବିଚାର ପିଲାମାନଙ୍କ ପ୍ରତି ହେବ ନାହିଁ, କାରଣ ପିଲାମାନେ ହେଉଛନ୍ତି ସମସ୍ତଙ୍କର। ପିଲାମାନଙ୍କ ପ୍ରତି କେବେ ହେଲେ ନା ସରକାରୀ ସ୍ତରରେ ନା କଲେଜ ସ୍ତରରେ ନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ତରରେ କୌଣସି ସ୍ତରରେ ତାଙ୍କ ପ୍ରତି ଅବିଚାର ହେବାକୁ କେହି ହେଲେ ଦେବେ ନାହିଁ ବୋଲି ମୋର ବିଶ୍ୱାସ। ମୁଁ ଫେରିବି ଆପଣଙ୍କ ପାଖକୁ, ଆମ ସହିତ ଶିକ୍ଷାବିତ୍ ବିଜୟ ପ୍ରଧାନ ମଧ୍ୟ ଅଛନ୍ତି, ସେତ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ପ୍ରକାର ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ଚିନ୍ତା, ସେପଟେ ପରୀକ୍ଷା ବାତିଲ କରାଯିବାକୁ ମଧ୍ୟ ଗୋଟେ ପ୍ରକାର ସୁନିଶ୍ଚିତ ହୋଇଗଲାଣି। ଓକେ, ବିଜୟ ପ୍ରଧାନ ଆମ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୀପ୍ତିମୟ, ଆପଣଙ୍କ ରିଆକ୍ସନ୍ ନେବି, ଯାହା କହୁଥିଲେ ଯେ ଆପଣ ଯେଉଁଠାରେ ପଢ଼ୁଥିଲେ ସେଠାରେ କିଭଳି ଶିକ୍ଷା ବ୍ୟବସ୍ଥା ଥିଲା କିମ୍ବା ଏକ୍ଜାମ୍ ହୋଇଛି କି ନାହିଁ ଆପଣ ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ସେଇ ଯେଉଁ ଟେଷ୍ଟ ଆଧାରରେ ଯେଉଁ ଆପଣ ଯେମିତି ଆପଣଙ୍କ ପୂର୍ବରୁ ହେଉଥିଲା ସେହି ଆଧାରରେ ମାର୍କିଂ କରାଯିବ। ଆପଣ ଜାଣିଥିବେ ଯେ ଅନେକ ପିଲା ଅଛନ୍ତି, ଅନେକ ପିଲା ଭଲ ମଧ୍ୟ ପଢ଼ନ୍ତି, କିଛି ପିଲା ସେଭଳି ଏତେ ଖାସ୍ କରନ୍ତି ନାହିଁ ତାଙ୍କର ଏକାଡେମିକ୍ସରେ। ସମସ୍ତଙ୍କୁ ଯଦି ସମାନ ମାର୍କ ଦିଆଯିବ, ଇଏ ଏକ ବଡ଼ ସମସ୍ୟା ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ କି ଯଦି ଆପଣ କିଛି କମ୍ପିଟେଟିଭ୍ କିମ୍ବା ବଡ଼ ୟୁନିଭର୍ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି? ଦୀପ୍ତିମୟ, ଏଇ ଯୋଉ କଥାଟି ଆପଣ କହିଲେ ଯେ ତାଙ୍କ ଭିତରେ କି ଭଲ ବି ପଢୁଥାଇ ପାରନ୍ତି କି କାହାର ଷ୍ଟାଣ୍ଡାର୍ଡ ମଧ୍ୟ ଲୋ ଥାଇପାରେ, କିନ୍ତୁ ଆପଣ ଆଉ ଗୋଟେ କଥା ବି କହିଲେ, ଯୋଉମାନେ ହାୟର ଷ୍ଟଡିଜ୍ ପାଇଁ ପ୍ରିପେୟାର ହେବେ, ବଡ ବଡ ୟୁନିଭର୍ସିଟି ପାଇଁ ପ୍ରିପେୟାର ହେବେ କି ମେଡିକାଲ ଯାଇ ଏଣ୍ଟ୍ରାନ୍ସ ମାନଙ୍କ ପାଇଁ ବି ପ୍ରିପେୟାର ହେବେ, ଏଥିରେ ସବୁ କଣ ହବ ନା ତାଙ୍କ ସେ ଗୋଟେ ଏକ୍ଜାମ ଦେଇକି ଏଇସବୁ ବଡ ବଡ ବେସ୍କୁ କଣ କ୍ୱାଲିଫାଇ ହୁଅନ୍ତି। ତ ଯେତେବେଳେ ଆମେ ଆଇଆଇଟି ଯାଇକି କିମ୍ବା ଯେକୌଣସି ବି ଫିଲ୍ଡ ପାଇଁ ଆମେ ଯେତେବେଳେ ପ୍ରିପାରେସନ କରୁଛେ, ଆମେ ସେତେବେଳେ ଏକ୍ଜାମଟା ଦଉଛେ। ଏଥିରେ ଯଦି ଆମେ ସମସ୍ତଙ୍କୁ ସମସ୍ତେ ବି ସେମ୍ ମାର୍କ ରଖିକି ଦଶମ ଶ୍ରେଣୀର ପରୀକ୍ଷା ଅନୁସାରେ କିମ୍ବା ପ୍ଲସ ଟୁ ଫାର୍ଷ୍ଟ ଇୟର ଏକ୍ଜାମର ରେଜଲ୍ଟ ଅନୁସାରେ ପାସ୍ କରିଯାଉଛନ୍ତି ଆଉ ଏବଂ ହାୟର ଷ୍ଟଡିଜ୍ ପଢିବା ପାଇଁ ଯାଉଛନ୍ତି, ସେତେବେଳେ ସେ ପରୀକ୍ଷାଟି ଦେବେ। ପରୀକ୍ଷାଟି ଦେଲେ ସେଇଠି ଜଣା ପଡିଯିବ, ଏମାନେ ତ ସବୁ ସମାନ ମାର୍କ ରଖି ସେମାନେ ପାସ୍ ହେଇଯିବେ, କିନ୍ତୁ ସେଇଠି ତାଙ୍କ ବୁଦ୍ଧିଟା ଜଣା ପଡିବ ଯେ ସେ କେତିକି ପାଠ ପଢିଥିଲେ। ସମାନ ମାର୍କ ରଖି ପାସ୍ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିବ ଯେଉଁ ପିଲାମାନେ ଆଗକୁ ଗଲେ ସେମାନେ ସଠିକ୍ ବାଟ ଦେଇକି ଆଗକୁ ଯାଇଛନ୍ତି କି ନାହିଁ।